পার্টি টিকট পার্টি আমি টিকট ছড়াইকি নব যদি টিকট আমি নলাই পারিলু আমি লড়াই জারি রাখবু আর ধর্মশালা দেখে দেবু বাঘ যেত শিকার করিয়া দেয় সে আগুক পঞ্জাবার লিখু সাহ আগুক পঞ্জাবার যাব আমি তার পছরে আছি ଏ କଣ ବିଜେପି ପାର୍ଟି ଅଫିସ ଜାଗାରେ ପୁରା ପାନ ଦୋକାନ ଖୋଲିକି ପାସରା ବସିକି ବସନ୍ତି ଆମେ ଖାଇବୁନୁ ବିଜେଡି ବାଲା ବିଜେପି ବାଲା ଖାଇବେ ଆମେ ଖାଇବୁନୁ ଯେ ଇଏ ବିଜେପି ପାର୍ଟି ଅଫିସ ଜାଗାରେ ନାଇଁ ଆଜ୍ଞା ଆମେ ପାନ ଅମଳି କରିଛୁ ପାନ ଖାଇବୁ ବିଜେପି ଅଫିସ କଣ ଯୋଉଠୁ କଣ ଚାରିଟଙ୍କା ରାଜଧାନୀ ଗୁରାମ ନଗରୀ ଭୁବନେଶ୍ୱର ଚାରିଟଙ୍କା ଦେଇ ପାନ ଆମେ ଖାଇପାରିବୁ ଯୋଉ ପର୍ଯ୍ୟନ୍ତ ଟିକେଟ ନ ମିଳିଛି ଆମେ ସେଇ ପର୍ଯ୍ୟନ୍ତ ବସି ପାନ ଖାଇବୁ କଣ ପାଇଁ କୁଆଡେ ଆସିଥିଲେ ଏଠି ବସିକି ଯୋଉ ଆସିଛନ୍ତି ଆମେ ଆସିଲୁ ଆମର ହିମାଂଶୁ ଭାଇ ଲିକୁ ପାଇଁ ଲଢେଇ କରିବାକୁ ଆଚ୍ଛା ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଆମେ ଲଢେଇ କରିବାକୁ ଆସିଛୁ ଟିକେଟ ନବୁ ଯିବୁ ଏମିତି ପାନ ହଜାର ହଜାର ପାନ ବେଳେ ବେଳେ ଭଙ୍ଗା ହବ ଖିଆ ହବ ଏଠି ଆଜ୍ଞା ବାବା କଣ କହୁଛନ୍ତି ଶୁଣ ଆପଣ ଖାଇବା ରହୁନାହାନ୍ତି ଗୁଆ ସରିଗଲାଣି ଗୁଆ ଆଇଲେ ଖାଇବେ ପାନ ସାଧାରଣତଃ ଦୋକାନ ଭଳିଆ ଲାଗିଛି ପଚାରିକି ଅଛି ବାବାଜୀ ଲୋକ ଆମେ ଟଙ୍କା କୋଉଠୁ ପାଇବୁ ପାନ ଖାଇବୁ ଚାରି ଟଙ୍କା ଦେଇ ଇଏ କଣ ପାନ ସବୁବେଳେ ଘରେ ଏମିତି ଭାଇ ଖାଆନ୍ତି ଏଇଟା କି ପାନ ଏଇଟା ଗୋପାଳ ଡିଲକ୍ସ ଆଉ ଗୁଆ ଚୁନ ମିଠା ଦିଆହେଇଛି ଆଉ ମାନେ ଯୁଆଡେ ଯାଆନ୍ତି ସବୁବେଳେ କଣ ଏଇ ପାନ ବଟୁଆ ଡାଲା ଅଛି ପାଖରେ ଆପଣ କଣ କରନ୍ତି ମୁଁ ଆଜ୍ଞା ହୋମିଓପାଥିରେ ଚାକିରି କରିଥିଲି ଗୋଟେ ନାଇଟ୍ ୱାଚ୍ ମାନେ ଅମର ସରପଞ୍ଚ ଚାକିରି ଦେଇଥିଲେ ସେ ରେଗୁଲାର ହେଲାନି ଆଉ ରିଟାୟାର୍ଡ ହେଇଗଲି ମେ 3 2023 ଗୁଳାଶୁଡ଼ିରେ ସେବକ ଅଛୁ ଅର୍ଜିତ ଦାସ ସେବା କରୁଛୁ ଆଉ ଏ ପାନ ପତ୍ର ହରିଆ ଏ ଖରାରେ ଶୁଖି ଯାଉନି ନା ତାକୁ ଆମେ ଟାଇଟ୍ କରି ରଖୁଛୁ ଶୁଖିବ ପାଇଁ ଏଇଟା ଧର୍ମର ପାନ ଏ ଧର୍ମର ପାନ ନା ଧର୍ମଶାଳାର ପାନ ଧର୍ମଶାଳାର ପାନ ଧର୍ମର ପାନ ହେ ନା ଧର୍ମଶାଳାର ପାନ ଧର୍ମର ପାନ ଧର୍ମଶାଳାରେ ସବୁ ଧର୍ମ ଅଛନ୍ତି ସବୁ ଧର୍ମୀ ଅଛନ୍ତି କିଛି ବିଧର୍ମୀ ନାହାନ୍ତି ନାଇଁ ବିଧର୍ମୀ ଥିଲେ ବୋଲିକି ଆମେ ଧର୍ମୀ ଆମର କହୁଥିବି ସବୁ ଛାଡ଼ି ଦିଅ ଜୟ ଶ୍ରୀରା ସବୁତକ ଆପଣ ଏକୁଟିଆ ଖାଇବେ ନା ବାଣ୍ଟିବେ ମୁଁ ଏକା ଖାଇବି ବାଣ୍ଟିବି ରାଜଧାନୀରେ ମୋଟା କୁଟା ନାହିଁ ଏଠୁ ପାନ ଦୋକାନରୁ କିଣିଦେଲେନି ଦୋକାନ କାହିଁ କିଣିବି 4 ଦେଇ ରାଜଧାନୀରେ 4 ଖଣ୍ଡେ ପାନ ଆମେ ଆପଣ ଘରଟି ଘରଟି ହେଇଥିଲେ ଘରଟେ ଥିଲେ 3 ଅଛି ଗୋଟେ ଚଟିଗଡ଼ ଛକରେ ଅଛି ଘୋଡ଼ା ଘରେ ଆଚ୍ଛା ଆଉ ଗୋଟେ ଗାଁରେ ଅଛି ଆଉ ଗୋଟେ ଆଶ୍ରମରେ ଅଛି 3 ଡାଲା କେଉଁ ଆଶ୍ରମ ରୋହିତ ଦାସ ଆଶ୍ରମ ଓଳାଶୁଣି ଗୁମ୍ଫା ଆପଣ ସେ ଆଶ୍ରମରେ ରୁହନ୍ତି ଆଜ୍ଞା ଆପଣଙ୍କ ନାଁ କ'ଣ ନିରଞ୍ଜନ ଦାସ ଶର୍ମା ମାନେ ଆପଣ ଆପଣଙ୍କ ସମସ୍ତେ ପର୍ସନାଲ ଆଶ୍ରମ କରୁଛି ଜନ୍ମସ୍ଥାନରେ ଆଚ୍ଛା ଅରୈକଣାଟେ ଆଶ୍ରମ ନା ଅକ୍ଷର ବ୍ରହ୍ମ ବ୍ରହ୍ମ ଅବଧୂତ ସନ୍ଥ ସାଧକ ମହାପୁରୁଷ ଅରିକ୍ଷିତ ଦାସ ଆଶ୍ରମ ଉଳାଶୁଣୀ ବ୍ରାଞ୍ଚ ଅରିକଣା ଯେ ଆପଣ ଜଣେ ବାବା ହେଇକି ବି ଆସିଛନ୍ତି ହିମାଂଶୁ ବାବୁଙ୍କୁ ସପୋର୍ଟ କରିବା ପାଇଁ ଆଜ୍ଞା ଆପଣ ଜଣେ ବାବା ବାବା ବୋଲି ସମସ୍ତେ କହୁଛନ୍ତି ଆପଣ ହିମାଂଶୁ ବାବୁଙ୍କୁ ସପୋର୍ଟ କରିବା ପାଇଁ ଆସିଛନ୍ତି ଆମେ ଜଣେ ଭାରତ ବର୍ଷର ନାଗରିକ ଆମର ଅଧିକାର ନାହିଁ ଜଣଙ୍କୁ ସପୋର୍ଟ କରିବା ପାଇଁ ଆମ ପାଇଁ ଗଣତନ୍ତ୍ର ନୁହେଁ ହିମାଂଶୁ ଗୋଟେ ଲଢୁଆ ପୁଅ ବୁଝିଲେ କି ସେ ଦିନ ଦରିଦ୍ର ଦୁଃଖୀ ସେ ମୋ ଜୀବନ ବଞ୍ଚାଇଛି ମୁଁ ରୋଗାଗ୍ରସ୍ତ ବେଳେ ହିମାଂଶୁ ଶେଖର ସାହୁ ମୋ ଜୀବନ ବଞ୍ଚାଇଛନ୍ତି ଗାଁ ଗଣ୍ଡାରେ ଘର ଘର ବୁଲି ଦିନ ଦରିଦ୍ର ଦୁଃଖୀ ମାନଙ୍କୁ ଲିକୁ ବାବୁ ସାହାଯ୍ୟ କରୁଛି ଡାଲି ଚାଉଳ କପଡ଼ା ବିଛଣା ଜରି ପାଲ ଏମିତିକି ଘର ବି ତିଆରି କରିଦେଉଛି ତେଣୁ ସ୍ୱତଃପ୍ରୋତ ଭାବେ ଲିକୁ ସାହୁକୁ ଭୋଟ ଦେବା ପାଇଁ ଲୋକ ମତେ ସାବ୍ୟସ୍ତ କରୁଛନ୍ତି ହେଲେ ପାର୍ଟି ତ ଟିକେଟ ଦେଲାନି ପାର୍ଟି ତ ଟିକେଟ ଦେଇନି ପାର୍ଟି କିନ୍ତୁ ଟିକେଟ ଦେଇନି ପାର୍ଟି ଟିକେଟ ପାର୍ଟି ଆମେ ଟିକେଟ ଛଡ଼ାଇକି ନବୁ ଯଦି ଟିକେଟ ଆମେ ନ ନେଇ ପାରିଲୁ ଆମେ ଲଢେଇ ଜାରି ରଖିବୁ ଆଉ ଧର୍ମଶାଳାରେ ଦେଖେଇଦେବୁ
ବାଘ ଯେତେବେଳେ ଶିକାର କରିବାକୁ ଥାଏ ସେ ଆଗକୁ ପଞ୍ଜାବରେ ଲିକୁ ସାର ଆଗକୁ ପଞ୍ଜାବରେ ଯିବ ଆମେ ତା ପଛରେ ଅଛୁ ପତର ନାହିଁ ମୁଁ ଅମର ଲୋକ ନା ମଧ୍ୟ ଖାଇବା ଲୋକ ଯଦି ମଧ୍ୟ ସତର୍କତା ମୋର ପାଗଳ ହେଇଛି ଯୋଉ ବାବା ଦେଖିଲେ ଏ ଜାଗାରେ ଆପଣ ପାନ ପସରା ବୋଲିଲେ ବୋଲି ସାଙ୍ଗେ ସାଙ୍ଗେ ଭକ୍ତ ମିଳିଗଲେ ଆପଣ ଏ ଜାଗାରେ ପାନ ପସରା ଖୋଲିଲେ ବୋଲି ସାଙ୍ଗେ ସାଙ୍ଗେ ପାନ ଭକ୍ତ ବଢ଼ିଗଲେ ପସରା ନୁହେଁ ଏଟା ହଉଛି ବାବାଙ୍କର ପାନର ଆସର ଆପଣ ଆସରକୁ ଯଦି ଖଣ୍ଡେ ଖାଇବେ ମୁଁ ଆପଣଙ୍କୁ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାନ ପସରା ହଉଛି ବେପାରୀ ସରି ପାନର ଆସର ବୋଇଲେ ଆଶ୍ରମର ପାନର ଆସର ଆଶ୍ରମ ଲୋକ ଆମେ ଆସୁ ଗୋଟେ ଦଳ ପଛରେ ଲିକୁକୁ ସହଯୋଗ କରିବା ପାଇଁ ସେଠି ପାନ ଭାଙ୍ଗିଦେଲୁ ଆମେ ଖାଇବୁ ଆଶୀର୍ବାଦ କରିବା ଆଉ ସାର୍ କାହିଁ ବେଶୀ ନେଉଛନ୍ତି ବ୍ୟାଟ୍ ଉପଲବ୍ଧ ଲିକୁର ବ୍ୟାଟ୍ ଚାଲ ଭାଇ କାହିଁକି ଜାମ୍ କରୁଛ ଭିତରୁ ଚାଲ